ଆପଣଙ୍କୁ ଅଧିକ ଭୋକ ଲାଗୁଛି କି? ଜାଣି ରଖନ୍ତୁ ଯେ ଖାଇବାର କିଛି ସମୟ ପରେ ପୁଣି ଭୋକ ଲାଗିବା କିମ୍ବା ବାରମ୍ବାର ଭୋକ ଲାଗିବାର ଅଭ୍ୟାସ ଅନେକ ସମୟରେ ସମସ୍ୟାର କାରଣ ବି ପାଲଟିଥାଏ। ତେଣୁ ଆସନ୍ତୁ ଜାଣିବା ପ୍ରକୃତରେ ଏହି ସମସ୍ୟାର କାରଣ କ'ଣ। ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭ୍ର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଆମେ କିଛି ନୂଆ କଥା ଜାଣିବା ଏବଂ ଶିଖିବା। ଖାଦ୍ୟରେ ପ୍ରୋଟିନ୍ ଓ ଫାଇବରର ମାତ୍ରା ଆବଶ୍ୟକ ମୁତାବକ ନ ରହିଲେ ବାରମ୍ବାର ଭୋକ ଲାଗିପାରେ। କାହିଁକିନା ପ୍ରୋଟିନ୍ ଓ ଫାଇବର ଯୁକ୍ତ ଆହାର ଖାଇବା ଫଳରେ ପେଟ ଅଧିକ ସମୟ ଯାଏ ଭରି ରହେ, କିନ୍ତୁ ଶରୀରରେ ଏହି ଦୁଇଟିର ଅଭାବ ଥିଲେ ସବୁବେଳେ ଭୋକ ଲାଗିବା ଭଳି ଅନୁଭବ ହୋଇଥାଏ। ସେଥିପାଇଁ ନିଜ ସକାଳ ଜଳଖିଆରେ ପ୍ରୋଟିନ୍ ଓ ଫାଇବର ଯୁକ୍ତ ଆହାର ଗ୍ରହଣ କରିବା ଆବଶ୍ୟକ। ହେଲେ ବହୁତ ଲୋକ ସକାଳେ ଜଳଖିଆ ନ କରିବାର ଅଭ୍ୟାସ କରିଦେଇଥାନ୍ତି, କିନ୍ତୁ ସକାଳ ଜଳଖିଆ ନ କରିବା ଫଳରେ ସ୍ୱାସ୍ଥ୍ୟହାନି ହେବା ସହ ଭୋକ ଲାଗିବା ପରି ଅନୁଭବ ହୋଇଥାଏ। ସେହିପରି ଶରୀରକୁ କାର୍ଯ୍ୟକ୍ଷମ କରିବା ପାଇଁ ସମ୍ପୂର୍ଣ୍ଣ ଆହାରର ଆବଶ୍ୟକତା ରହିଥାଏ, କିନ୍ତୁ କମ୍ କ୍ୟାଲୋରିଯୁକ୍ତ ଖାଦ୍ୟ ଖାଇବା ଫଳରେ ଅଧିକ ଭୋକ ଲାଗେ। ଏପରିକି ସବୁବେଳେ ଏପରି ଅନୁଭବ ହୁଏ ଯେପରି ଆପଣ କିଛି ଖାଦ୍ୟ ହିଁ ଖାଇନାହାନ୍ତି। ତେଣୁ ଏପରି ସମସ୍ୟାର ସମାଧାନ ପାଇଁ ଆପଣଙ୍କୁ ନିଶ୍ଚିତ ରୂପେ କ୍ୟାଲୋରିଯୁକ୍ତ ଖାଦ୍ୟ ସେବନ କରିବାର ଆବଶ୍ୟକତା ରହିଛି। ତେବେ ଆମ ସ୍ୱାସ୍ଥ୍ୟ ପାଇଁ ସକାଳ ଜଳଖିଆ ଖୁବ୍ ଜରୁରୀ, କାରଣ ଏହା ଆମକୁ ଶକ୍ତି ସମ୍ପନ୍ନ ରଖେ। ତେଣୁ ସଠିକ୍ ପରିମାଣର ସକାଳ ଜଳଖିଆ ଖାଇଲେ ଆମକୁ ବାରମ୍ବାର ଭୋକ ଲାଗେ ନାହିଁ। ହେଲେ ଯେଉଁ ଲୋକମାନେ ସକାଳ ଜଳଖିଆ ଖାଆନ୍ତି ନାହିଁ ସେମାନେ ବିଭିନ୍ନ ଶାରୀରିକ ସମସ୍ୟାର ସାମ୍ନା କରିଥାନ୍ତି। ଅନ୍ୟପଟେ ସମୟର ସ୍ୱଳ୍ପତା ଯୋଗୁଁ ହେଉ କିମ୍ବା ଅଫିସ୍ ଯିବା ପାଇଁ ବହୁତ ଲୋକ ଶୀଘ୍ର ଶୀଘ୍ର ଖାଦ୍ୟ ସେବନ କରିଥାନ୍ତି, କିନ୍ତୁ ଖାଦ୍ୟକୁ ଠିକ୍ ଭାବେ ନ ଚୋବାଇ ଖାଇଲେ ତାହା ଠିକ୍ ଭାବେ ହଜମ ହୁଏ ନାହିଁ, ଫଳରେ ପେଟ ସମ୍ପର୍କିତ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ସେଥିପାଇଁ ଧ୍ୟାନ ରଖନ୍ତୁ ଯେ ଖାଦ୍ୟକୁ ସବୁବେଳେ ଠିକ୍ ଭାବରେ ଚୋବାଇ ଖାଇବା ଦରକାର, ଯାହାଦ୍ୱାରା ଏହା ହଜମ ହେବାରେ ସମସ୍ୟା ହେବ ନାହିଁ ଏବଂ ଖାଦ୍ୟ ଯେତେ ଶୀଘ୍ର ଓ ଠିକ୍ ଭାବେ ହଜମ ହେବ ଭୋକ ସେହି ଅନୁସାରେ କମ୍ ଲାଗିବ। ତେବେ ଯେତେବେଳେ ପିଲାଟିଏ ତା ପାଇଁ ଆବଶ୍ୟକତା ଠାରୁ କମ୍ ଖାଦ୍ୟ ଖାଇଥାଏ ତାର ବାପା ମା ଖୁବ୍ ଚିନ୍ତିତ ହୋଇପଡ଼ନ୍ତି ଆଉ ପିଲାମାନଙ୍କୁ ଅଧିକ ଖୁଆଇବା ଅଭ୍ୟାସରେ ପକାଇ ଦିଅନ୍ତି, ଫଳରେ ସେହି ପିଲା ବଡ଼ ହେଲେ ତାକୁ ଅଧିକ ଖାଇବାର ଅଭ୍ୟାସ ପଡ଼ିଯାଇଥାଏ ଆଉ ଯଦି ସେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ନ ପାଏ ତାହେଲେ ତାକୁ ବାରମ୍ବାର ଭୋକ ଲାଗିବା ଆରମ୍ଭ ହୋଇଯାଏ। ଅନ୍ୟପଟେ ପ୍ରତ୍ୟେକ ମଣିଷର ନିଦ ପୂରା ହେବା ଆବଶ୍ୟକ, କାହିଁକିନା ଜଣେ ସୁସ୍ଥ ମଣିଷ ପାଇଁ 7-8 ଘଣ୍ଟା ନିଦ ଜରୁରୀ ଆଉ ନିଦ ପୂରା ହେଲେ ପେଟ ଠିକ୍ ରହିବା ସହ ବାରମ୍ବାର ଭୋକ ମଧ୍ୟ ଲାଗେ ନାହିଁ। ତେଣୁ ଶରୀରକୁ ଶକ୍ତି ପ୍ରଦାନ କରିବା ଓ ଭୋକ ଲାଗିବା ସମସ୍ୟାରୁ ମୁକ୍ତି ପାଇବା ପାଇଁ ପ୍ରଥମେ ନିଜ ନିଦକୁ ପୂରା କରନ୍ତୁ। ଆପଣଙ୍କ ଶୁଭଚିନ୍ତକ କୋଣାର୍କ ଲାଇଭ୍। ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଥିବ ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ ଆଉ ଶେଷରେ ଆମ କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ, ନମସ୍କାର।